ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଘର ଯୋଜନାରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସବୁ ନିୟମ ଗୁଡ଼ିକୁ ଜାଣି ରଖିବା ଉଚିତ। କାରଣ ମୋ ଘର ଯୋଜନାରେ ଏମିତି ବି କିଛି ନିୟମ ଅଛି, ଯେଉଁ ନିୟମକୁ ଆପଣମାନେ ଜାଣି ରଖିବା ଉଚିତ। ନହେଲେ ଆପଣମାନେ ଲୋନ୍ ନେବା ପରେ ହୁଏତ ହଇରାଣ ହୋଇପାରନ୍ତି। ସେଥିପାଇଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ନିୟମ କହିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଘର ଯୋଜନାରେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଖରେ 30,000 ଟଙ୍କା ରଖିବା ନିହାତି ଜରୁରୀ। ନହେଲେ ଆପଣମାନଙ୍କୁ ଲୋନ୍ ମିଳିବ ନାହିଁ। ଦେଖନ୍ତୁ, ମୋ ଘର ଯୋଜନାର ଗାଇଡ଼ଲାଇନରେ ମଧ୍ୟ ତାହା ଉଲ୍ଲେଖ ରଖାଯାଇଛି। ଦେଖନ୍ତୁ, ଏଠାରେ 17 8/17ରେ ଲେଖା ହେଇଛି, ବ୍ୟାଙ୍କ ଦ୍ୱାରା ଋଣ ରାଶି ମଞ୍ଜୁର, ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯିବ। ଅର୍ଥାତ୍ ଆପଣମାନଙ୍କୁ ଏଠାରେ ଆପଣମାନଙ୍କୁ ପ୍ରଥମେ 30,000 ଟଙ୍କାରେ ଘର କାମ ଆରମ୍ଭ କରିବାକୁ ପଡ଼ିବ। ନହେଲେ ଯଦି ବ୍ୟାଙ୍କ ତରଫରୁ କୁହାଯାଏ, ଆପଣଙ୍କୁ ସେଇ ପଇସାଟିକୁ ଆପଣଙ୍କ ଆକାଉଣ୍ଟରେ ରଖିବାକୁ ପଡ଼ିବ। ଏଭଳି କଲେ ତାପରେ ଆପଣମାନଙ୍କୁ ବ୍ୟାଙ୍କ ଋଣ ଦେବ। ନେକ୍ସଟ, ଆପଣମାନଙ୍କର ଜମି ପଟ୍ଟା ଯଦି ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିପାରିବେ ନାହିଁ। କାରଣ ମୋ ଘର ଯୋଜନାର ଗାଇଡ଼ଲାଇନରେ ଲେଖା ହେଇଛି, ଆବେଦନକାରୀଙ୍କ ନାଁରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ନିହାତି ଆବଶ୍ୟକ। କାରଣ ଯେହେତୁ ବ୍ୟାଙ୍କରେ ଜମି ପଟ୍ଟାଟି ବନ୍ଧା ରହିବ, ସେଥିପାଇଁ ଯେଉଁମାନଙ୍କ ନାଁରେ ଋଣ ଦିଆଯିବ ବା ଲୋନ୍ ଦିଆଯିବ, ସେମାନଙ୍କ ନାଁରେ ଜମି ପଟ୍ଟା ଥିବା ନିହାତି ଆବଶ୍ୟକ। ନହେଲେ ସେମାନଙ୍କୁ ଋଣ ଦିଆଯିବ ନାହିଁ। ଦେଖନ୍ତୁ, ଆପଣମାନେ ଯେତେବେଳେ ଲୋନ୍ ପାଇଁ ଆପ୍ଲାଏ କରିବେ, ଲୋନ୍ ପାଇଁ ଆପ୍ଲାଏ କରିବାର 30 ଦିନ ପରେ ଆପଣମାନଙ୍କୁ ଲୋନ୍ଟି ମିଳିବ। ଯେହେତୁ ଆପଣମାନେ ଆପ୍ଲାଏ ପ୍ରଥମେ କରିବେ, ଆପ୍ଲାଏ କରିବା ପରେ ଆପଣଙ୍କର ସେଇ ଫର୍ମଟି ବ୍ଲକକୁ ଯିବ। ବ୍ଲକରେ ତାକୁ କ୍ରସ୍ ଚେକ୍ କରାଯିବ ଏବଂ କ୍ରସ୍ ଚେକ୍ କରିବା ପରେ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ ବା ଅଫିସରମାନେ ଆସିକି ଆପଣଙ୍କର ଜିଓ ସେଠାରେ ଠିକ୍ କରିବେ ଏବଂ ଠିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କକୁ ସେମାନେ ଇନଫର୍ମ କରିବେ। ବ୍ୟାଙ୍କରୁ ମଧ୍ୟ କିଛି କର୍ମଚାରୀ ଆସିକି ଆପଣଙ୍କର ଘର, ମାନେ ଯେଉଁ ଜାଗାରେ କରିବେ, ତାକୁ ଦେଖିବେ ଏବଂ ଆପଣଙ୍କ ସବୁ ଡକୁମେଣ୍ଟ ଦେଖିବେ, କ୍ରସ୍ ଚେକ୍ କରିବେ। କ୍ରସ୍ ଚେକ୍ କରିବା ପରେ ହିଁ ଆପଣମାନଙ୍କୁ ଲୋନ୍ଟି ମିଳିବ। ଏସବୁ ଭେରିଫିକେସନ୍ ନହେଲେ ଆପଣମାନଙ୍କୁ ଲୋନ୍ ମିଳିବ ନାହିଁ। ନେକ୍ସଟ, ଆପଣମାନେ ଚାହିଁଲେ ଆପଣଙ୍କର ଲୋନ୍ର ରାଶିକୁ 10 ବର୍ଷରେ ସୁଝିପାରିବେ, 5 ବର୍ଷରେ ସୁଝିପାରିବେ କିମ୍ବା ଗୋଟେ ବର୍ଷରେ ସୁଝିପାରିବେ। ସେଇ ହିସାବରେ ଆପଣମାନେ ଆପଣଙ୍କର ମାସିକ କିସ୍ତିକି ମଧ୍ୟ ବୃଦ୍ଧି କରିପାରିବେ। ଏହିଭଳି ଆପଣମାନେ ଲୋନ୍ ଆଣିକି ଲୋନ୍ଟିକୁ ସୁଝିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ମୋ ଇନଫର୍ମେସନ୍ଟି ଠିକ୍ ଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯେମିତିକି ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ।